ଛାଡ଼ିଛି ଅନ୍ୟ କଲ ଦେଖି ରାଜ୍ୟ କଲ मुख्य अतिथि आगे चलते परेड प्रदर्शन आमर आज उदितनगर परेड पड़िया तीस टी दल एवं मिलित पुलिस बाहन बैंड मोट एक दल परेड प्रदर्शन कर मुख्य अतिथि गोटे पर गोटे दल परेड प्रदर्शन करेंगे से मंच नहीं स्थान को जी जो भाव वर्ष हुए आज चौस्तरीतम गणतंत्र दिवस पालन आम समस्ते देखिपे स्टाडियम अनेक लोक अच्छा दर्शक अच्छा कार्यक्रम को उपभोग करने दुई वर्ष व्यवधान पर आम आज फुल फेज्रे पूर्णकालीन कार्यक्रम आयोजन करूँ मुख्य अतिथि परेड प्रदर्शन करने आरंभ कर सारी समस्ते वर्तमान प्रस्तुत अच्छा परेड प्रदर्शन निम्ते आज जो चौस्तरीतम प्रत्येक वर्ष भाई चलित वर्ष प्रदर्शन कर दल एवं पुलिस बैंक से मध्य श्रेष्ठ परेड प्रदर्शनकारी को आम पुरस्कृत करूँ आम दल में चार जन जज अच्छा आसीस्टाट कमांडेट सरोज जेल तापर अच्छा आसीस्टाट फायर अफिसर सरोज कुमार बेहरा डीएसपी डीआईजी जेमसन नायक एवं गवर्नमेंट अटोनमस कलेजर पीटी कैप्टन मीना दास बर्तमान मंच निकट को आसी आज गणतंत्र दिवस अवसर में उद्बोधन देवे मुख्य अतिथि आम गण से अच्छा उत्तरांचल राजस्व विभाग उत्तरांचल राजस्व आयुक्त विशेषकर माइकल टुंडो दिलीप तिर्की पद्मश्री दिलीप तिर्की प्रभा तिर्की विघ्नेश तिर्की पुरुष हकी इत्यादि खेला पुरुष हकी विश्वस्तर सुनाम अर्जन करम देश को गर्वित करतृत्व में आम देश बहुमान पदक जीवार सौभाग्य अर्जन कर महिला खेला सुनीता कुलू लीना कुजुर सुभद्रा प्रधान इत्यादि महिला खेला देशपाई हकी बहुत सुनाम अर्जन कर यही अवसर में आम माननीय मुख्यमंत्री नेतृत्व में ये आम
कमांडर दृष्टि रंजन जेना के नेतृत्व में असिस्टेंट कमांडेंट बा सेकंड कमांड इन चार्ज समित कुमार स्वाई मध्यम सहयोग कर मार्च पास दल गोटे पर गोटे दल मंच को मंच निकट को आसी पुणी निज स्थान को ग्रहण करेंगे। 30 टी दल आज परेड में भाग नहीं प्रथम रही ओएसएफबी फोर्थ बटालियन दल तापर एसीआर अर्थात रिजर्व पुलिस दल तापर होमगार्ड और सिविल डिफेन्स यही क्रम मार्च पास कर आरंभ कर आम परेड प्रदर्शन कर दल मैंने मंच पाखे आम समस्त स्वागत करवा और करताली दे उत्साहित करवा होमगार्ड मिलित बाहन सिविल डिफेन्स म्युनिसिपल कॉलेज सीनियर डिविजन एनसीसी दल बॉयज म्युनिसिपल कॉलेज सीनियर डिविजन एनसीसी गर्ल्स दल मंच निकट को जाकर परेड प्रदर्शन कर गांधी महाविद्यालय बर्तमान गवर्नमेंट ऑटोनॉमस कॉलेज राउरकेलार सीनियर डिविजन एनसीसी बॉयज एंड गर्ल्स दल बर्तमान जूनियर डिविजन एनसीसी गवर्नमेंट हाईस्कूल उदित नगर बॉयज बर्तमान मंच निकट में गवर्नमेंट हाईस्कूल उदित नगर गर्ल्स जूनियर डिविजन एनसीसी दल परेड प्रदर्शन कर बर्तमान इंडो इंग्लिश स्कूल बॉयज जूनियर डिविजन एनसीसी दल परेड प्रदर्शन कर मंच निकट आगे जा इंडो इंग्लिश स्कूल जूनियर डिविजन एनसीसी गर्ल्स दल बर्तमान म्युनिसिपल कॉलेज राउरकेला रोवर दल सरस्वती विद्या मंदिर विश्रांतार रोड स्काउट दल सब परेड प्रदर्शनकारी दल मान स्वागत करवा जो मैंने स्टाडियम अच्छा विभिन्न स्थान में बर्तमान जा गवर्नमेंट हाईस्कूल उदित नगर गर्ल्स गाइड दल
ତାଙ୍କ ପଛକୁ ଅଛନ୍ତି ଜୁନିୟର ହାଇସ୍କୁଲ ସ୍ଥଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଦିତନଗର। ସମସ୍ତେ କର୍ତ୍ତବ୍ୟ ଉତ୍ସାହିତ କରନ୍ତୁ ପଏଣ୍ଟ କରିଥିବା ଦଳମାନଙ୍କୁ। ବର୍ତ୍ତମାନ ଯାଉଛନ୍ତି ଜୁନିୟର ହାଇସ୍କୁଲ ସ୍ଥଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଦିତନଗର ଆଉଥିଲା। ତାଙ୍କ ପଛକୁ ଅଛନ୍ତି ଟାଉନ ହାଇସ୍କୁଲ ଡେଲି ମାର୍କେଟ ସ୍ଥଳ ଜୁନିୟର ହାଇସ୍କୁଲ ସ୍ଥଳ। ବର୍ତ୍ତମାନ ଆଗକୁ ଯାଉଛନ୍ତି ମୁନିସିପାଲ କଲେଜର ଗାର୍ଲସ ସିଭିଲିଆନ। ତାପରେ ଅଛନ୍ତି ସରସ୍ୱତୀ ବିଦ୍ୟାମନ୍ଦିର ବିଶ୍ରାଗାର ରୋଡ଼ର ସିଭିଲିଆନ ଗାର୍ଲସ। ତାପରେ ରହିଛନ୍ତି ମଧୁସୂଦନ ଶିକ୍ଷାନିବାସ ସେକ୍ଟର 17ର ସିଭିଲିଆନ ଗାର୍ଲସ। ବର୍ତ୍ତମାନ ଚାଲିଛନ୍ତି କଲେଜେରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଗାର୍ଲସ ଦଳ। ଯାଉଛନ୍ତି ଶିଶୁ ବିଦ୍ୟାମନ୍ଦିର ଶିବାଜୀ ମାର୍ଗ ରାଉରକେଲାର ଗାର୍ଲସ ଦଳ। ସରସ୍ୱତୀ ବିଦ୍ୟାମନ୍ଦିର ବିଶ୍ରାଗାର ରୋଡ଼ ସିଭିଲିଆନ ବଏଜ। ମଧୁସୂଦନ ଶିକ୍ଷା ନିବାସ ସେକ୍ଟର 17ର ସିଭିଲିଆନ ବଏଜ। ଷ୍ଟାଡିୟମରେ ଥିବା ଦର୍ଶକମାନେ କର୍ତ୍ତବ୍ୟ ସ୍ୱାଗତ କରନ୍ତୁ ଆଜିର ଭୟଙ୍କର ଶ୍ରୀଙ୍କା ଦଳମାନଙ୍କୁ। ତାପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଶିବାଜୀ ମାର୍ଗର ସିଭିଲିଆନ ବଏଜ। ତାପରେ ସବୁ ହଳଦିଆ ପୋଷାକରେ ଆଗକୁ ଯାଉଛନ୍ତି ସିଟି ଇଂଲିଶ ସ୍କୁଲ ହାଉସର ସିଭିଲିଆନ ବଏଜ। ଟାଉନ ହାଇସ୍କୁଲ ବେଲି ମାର୍କେଟର ବଏଜ ଦଳ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଦିତନଗରର ବଏଜ ଦଳ। ଶେଷରେ ଆସୁଛନ୍ତି କପ୍ ଗୁରୁ ପ୍ରଥମେ ରହିଛନ୍ତି ଗୁରୁ ନାନକ ପବ୍ଲିକ ସ୍କୁଲର ବଏଜ ଦଳ। ତାପରେ ଗୁରୁ ନାନକ ପବ୍ଲିକ ସ୍କୁଲର ଗାର୍ଲସ ଦଳ। ପ୍ରଦର୍ଶନକାରୀ ସମସ୍ତ ଦଳ ନିଜ ନିଜ ସ୍ଥାନ ଗ୍ରହଣ କରିସାରିବା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଆଗେଇ ନେବା। ବର୍ତ୍ତମାନ ଅପେକ୍ଷା ପରେ ପ୍ରଦର୍ଶନକାରୀ ସମସ୍ତ ଦଳ ନିଜ ନିଜ ସ୍ଥାନ ଗ୍ରହଣ କରିବେ। ପୋଲିସ ବ୍ୟାଣ୍ଡର ଚଳାଚଳ ପରେ ପ୍ରଦର୍ଶନ ଚାଲିଛି। ହ୍ୟାଲୋ।
ବର୍ତ୍ତମାନ ସମର୍ପିତ ହେଉଛନ୍ତି ଅର୍ଣ୍ଣବିନ୍ଦ ସ୍ୱାଇଁ। ଏବଂ ଅଷ୍ଟ 2022 ଆଇପିଏଲ୍ ଷ୍ଟାଡିୟମ୍ ନ୍ୟୁଦିଲ୍ଲୀରେ ଅଭିଷେକ ପଟ୍ଟନାୟକ। ବର୍ତ୍ତମାନ ଯାଉଛନ୍ତି ଅଭିଷେକ ପଟ୍ଟନାୟକ, ସିଲଭର ମେଡାଲ ଇନ୍ କ୍ୟାରେଟେ 7th ଅଲ୍ ଇଣ୍ଡିଆ ପୋଲିସ ଜୁଡୋ କ୍ଲଷ୍ଟର 2022 କମ୍ପିଟିସନ୍ ଆଜି ନ୍ୟୁଦିଲ୍ଲୀ। ବର୍ତ୍ତମାନ ଆସିବେ ଶୁଭେନ୍ଦୁ ପଣ୍ଡା, ସୋସିଆଲ ୱାର୍କର, ଆକ୍ଟିଭ୍ ପାର୍ଟିସିପେସନ୍ ଇନ୍ ସିଟି ସ୍ପୋର୍ଟସ୍ କାର୍ନିଭାଲ୍ ଇନ୍ ଡିଫରେଣ୍ଟ ସ୍ପୋର୍ଟସ୍ ଆକ୍ଟିଭିଟି ଇନ୍ କନେକ୍ସନ୍ ଇନ୍ ହକି ମେନ୍ସ ୱାର୍ଲଡ କପ୍ 2023। ସେ ଜଣେ ସିଭିଲ୍ ଡିଫେନ୍ସ କର୍ମଚାରୀ ବା ଅଧିକାରୀ ଭାବେ ମଧ୍ୟ ପରିଚିତ ଥାନ୍ତି, ବିଭିନ୍ନ ସମୟରେ ସିଭିଲ୍ ଡିଫେନ୍ସର ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି ଶୁଭେନ୍ଦୁ ପଣ୍ଡା। କଳତାଳିରେ ସମସ୍ତଙ୍କୁ ସ୍ୱାଗତ କରନ୍ତୁ। କଳତାଳି କମିଯାଉଛି, ଆଜି ଚଉଷ୍ଟି ତମ ଘରକୁ ଦିବସ ଆମେ ପାଳନ କରୁଛୁ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଟିକେ କମିଗଲା କି? ଏବେ ସମର୍ଥିତ କରିବା କ୍ୟାଡେଟ୍ ଦିନେଶ ନାୟକ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲା, ଗୋଲ୍ଡ ମେଡାଲ୍ ଇନ୍ ଟେନ୍ ପିଚିଂ ଇନ୍ ଅଲ୍ ଇଣ୍ଡିଆ ଥାଲ ସୈନିକ କ୍ୟାମ୍ପ ଅର୍ଗାନାଇଜ୍ ଇନ୍ ଦିଲ୍ଲୀ। କ୍ୟାଡେଟ୍ ଦିନେଶ ନାୟକ, ଏନ୍ସିସି, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର। ତାଙ୍କ ପାଇଁ ତାଙ୍କ କଲେଜ ଟିଚର ନେଉଛନ୍ତି କ୍ୟାପ୍ଟେନ୍ ମୀନା ଦାସ। ତାପରେ ଆମେ ସମ୍ବୋଧିତ କରିବା କ୍ୟାଡେଟ୍ ଶୁଭସ୍ମିତା ଜେନା, ଏନ୍ସିସିର, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାର ଥାର୍ଡ ପୋଜିସନ ଏନ୍ସିସି କମ୍ପିଟିସନ ଇନ୍ ଅଲ୍ ଇଣ୍ଡିଆ ମାମଲଙ୍କ ସୁଟିଂ ଚମ୍ପିଅନସିପ୍। କ୍ୟାଡେଟ୍ ଶୁଭସ୍ମିତା ଜେନା, କ୍ୟାପ୍ଟେନ୍ କ୍ୟାଡେଟ୍ ଶୁଭସ୍ମିତା ଜେନା, ଏନ୍ସିସି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର। ତାପରେ ଆସିବେ ତମନ୍ନା ମିଶ୍ର, ସିନିୟର ନ୍ୟାସନାଲ ଉଷୁ ଚମ୍ପିଅନସିପରେ ସେ ପାଇଥିଲେ ତମନ୍ନା ମିଶ୍ର, ନଗଦ 15,000 ଟଙ୍କାର ଚେକ୍ ସହିତ। ଅରୁଣ କୁମାର ସାହୁ, ସେକେଣ୍ଡ ପ୍ରାଇଜ ରଞ୍ଜିତା ପ୍ରସାଦ, 10,000 ଟଙ୍କାର ପୁରସ୍କାର ସହିତ ଦ୍ୱିତୀୟ ପୁରସ୍କାର ରଞ୍ଜିତା ପ୍ରସାଦ, ତୃତୀୟ ପୁରସ୍କାର ମୋହନ କୁମାର ମହାନ୍ତି, 7,500 ଟଙ୍କାର ନଗଦ ପୁରସ୍କାର। ଚତୁର୍ଥ ପୁରସ୍କାର ସାହୁ ଚରଣ ସାହୁ, ନଗଦ 5,000 ଟଙ୍କାର ପୁରସ୍କାର। ସାଧୁଚରଣ ସାହୁ, ମୋହନ କୁମାର ମହାନ୍ତି, ତୃତୀୟ ପୁରସ୍କାର 7,500 ଟଙ୍କାର ନଗଦ ପୁରସ୍କାର। ସ୍ୱିଟ୍ ଫୁଡ୍ ସୁପରଷ୍ଟାର କମ୍ପିଟିସନ ଅର୍ଗାନାଇଜ ବାଇ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ, ରାଉରକେଲାରେ ବିଶ୍ୱକପ୍ ଆୟୋଜନ ହେଉଥିବା ଅବସରରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ତୃତୀୟ ପୁରସ୍କାର ମୋହନ କୁମାର ମହାନ୍ତି, ପୁରସ୍କାର ପାଉଛନ୍ତି ମୋହନ କୁମାର ମହାନ୍ତି, ତୃତୀୟ ପୁରସ୍କାର ନଗଦ 7,500 ଟଙ୍କାର ପୁରସ୍କାର ସହିତ। ତାପରେ ପ୍ରସ୍ତୁତ ରହିବେ ସାଧୁ ଚରଣ ସାହୁ, ଚତୁର୍ଥ ପୁରସ୍କାର
ଏବଂ ପଞ୍ଚମ ପୁରସ୍କାର ପାଇଁ ପ୍ରସ୍ତୁତ ରହିବେ ଦୀନବନ୍ଧୁ ମିତ୍ର। ବର୍ତ୍ତମାନ ଚତୁର୍ଥ ପୁରସ୍କାର ସାଧୁଚରଣ ସାହୁ। ଏହାପରେ ପିଲାମାନେ ପ୍ରସ୍ତୁତ ରହିବେ ତାଙ୍କର ଯେଉଁ କମ୍ପିଟିସନ ସବୁ ହେଇଥିଲା ସେ କମ୍ପିଟିସନ ପୁରସ୍କାର ପାଇଁ ଶୀଘ୍ର ଶୀଘ୍ର ଆମେ କାର୍ଯ୍ୟକ୍ରମକୁ ସାରିବା। ସାଧୁଚରଣ ସାହୁ, ତାପରେ ଆସୁଛନ୍ତି ଦୀନବନ୍ଧୁ ମିତ୍ର ପଞ୍ଚମ ପୁରସ୍କାର। ପିଲାମାନଙ୍କ ମଧ୍ୟରୁ ଆମେ ଆରମ୍ଭ କରିବା ପ୍ରାଇମେରୀ ଲେଭେଲ ଓଡ଼ିଆ ଏସେ କମ୍ପିଟିସନ। ଅନୁଷ୍କା ଭୋଳ, ଦୀପିକା ଇସ୍ପାତ ଶିକ୍ଷା ସଂଘ ସେକ୍ଟର 18 ପ୍ରଥମ ପୁରସ୍କାର। ପିଲାମାନେ ପ୍ରସ୍ତୁତ ହେଇକି ଆଗକୁ ଆସନ୍ତୁ। ଅନୁଷ୍କା ଭୋଳ, ଦୀପିକା ଇସ୍ପାତ ଶିକ୍ଷା ସଂଘ ସେକ୍ଟର 18 ପ୍ରଥମ ପୁରସ୍କାର ପ୍ରାଇମେରୀ ଲେଭେଲ ଓଡ଼ିଆ ଏସେ କମ୍ପିଟିସନ ପ୍ରାଥମିକ ପର୍ଯ୍ୟାୟରେ। ଦ୍ୱିତୀୟ ପୁରସ୍କାର ଶୁଭଲକ୍ଷ୍ମୀ ସ୍ୱାଇଁ, ଇଣ୍ଡୋ ଇଂଲିଶ ସ୍କୁଲ ବିଶ୍ରାଟା ରୋଡ୍ ରାଉରକେଲା। ଦ୍ୱିତୀୟ ପୁରସ୍କାର ଆଉ ଜଣେ ପାଇଛନ୍ତି, ଜୟନ୍ତ ପ୍ରସାଦ ବାଡ଼ା। ହଁ ଜଣେ ଯାଆନ୍ତୁ, ନାଁ ଡାକିଦେବି, ଜଣେ ପ୍ରସ୍ତୁତ ରହିବେ। ଅନୁଷ୍କା ଭୋଳ, ଦୀପିକା ଇସ୍ପାତ ଶିକ୍ଷା ସଦନ ପ୍ରଥମ ପୁରସ୍କାର। ସେକେଣ୍ଡ ଶୁଭଲକ୍ଷ୍ମୀ ସ୍ୱାଇଁ, ଶୁଭଲକ୍ଷ୍ମୀ ସ୍ୱାଇଁ। ଶୁଭଲକ୍ଷ୍ମୀ।